ଗୋଟେ ଗ୍ରାମରେ ଜଣେ ବ୍ୟବସାୟୀ ରହୁଥିଲେ। ସରଳ ନିଷ୍କପଟ ମଣିଷଟିଏ, ଭାରି ସଚ୍ଚୋଟ ଥିଲେ, ସମ୍ମାନକୁ ବହୁତ ଜଗୁଥିଲେ। କିଛି ଦିନ ପରେ ତାଙ୍କୁ ଗୋଟେ ବଡ଼ ରୋଗ ହେଲା ଆଉ ସେ ରୋଗରେ ସେ ମୃତ୍ୟୁବରଣ କଲେ। ପରିବାର କହିଲେ ଦୁଇ ପୁଅ ଆଉ ସ୍ତ୍ରୀ। ପୁଅମାନେ ତାଙ୍କୁ ନେଇକି ଶ୍ମଶାନକୁ ଗଲେ। ଯେତେବେଳେ ଶ୍ମଶାନରେ ତାଙ୍କର ଶବ ପୋଡ଼ିବା ପାଇଁ କାଠ ସଜଡ଼ା ଯାଉଥିଲା, ଠିକ୍ ସେଇ ସମୟରେ କେହି ଜଣେ ଆସିଲେ ଆଉ କହିଲେ, ତୁମ ବାପା 2 ବର୍ଷ ତଳେ 2 ଲକ୍ଷ ଟଙ୍କା ମୋ ପାଖରୁ ନେଇଥିଲେ। ଯେତେ ପର୍ଯ୍ୟନ୍ତ ସେ ଟଙ୍କା ମୋତେ ଫେରସ୍ତ ନ କରିବ, ସେତେ ପର୍ଯ୍ୟନ୍ତ ମୁଁ ଏ ଶବ ପୋଡ଼ିବାକୁ ଦେବିନି। ପୁଅମାନେ କହିଲେ, ଆମେ ସେ ଟଙ୍କା ବିଷୟରେ କିଛି ଜାଣିନୁ ଆଉ ଆମେ ସେ ଟଙ୍କା ଦେଇପାରିବୁନି। କଥା ଘର ପର୍ଯ୍ୟନ୍ତ ଗଲା। ଘରେ ବୁଢ଼ୀ ମା କରୁଣ ଭରା ଆଖିରେ ପୁଅମାନଙ୍କୁ ଚାହୁଁଥିଲେ, କିନ୍ତୁ ପୁଅମାନଙ୍କର ଏକା ଜିଦ୍ ଥିଲା, ଆମେ ସେ ଟଙ୍କା ଦେବୁନି। ବାପା ନେଇଥିବା ସେ ଟଙ୍କାର ପର୍ଚା ବି ଦେଖେଇଲେ। ପୁଅମାନେ କହିଲେ, ତଥାପି ବି ଆମେ ଦେବୁନି। ସେତେବେଳେ ମା କହିଲେ, ଜୀବନ ସାରା ତମ ବାପା ସଚ୍ଚୋଟ ଥିଲେ ଆଉ ତାଙ୍କ ସମ୍ମାନକୁ ବହୁତ ଜଗୁଥିଲେ। ତୁମ ବାପାର ଯେତିକି ଜମି ଅଛି, ସେଥିରୁ ଅଳ୍ପ କିଛି ବିକ୍ରି କରିକି ମୁଁ ତାଙ୍କ ଟଙ୍କା ଦେଇଦେବି। ପୁଅମାନେ ସେତେବେଳେ ଆପତ୍ତି କଲେ, କହିଲେ, ଆମେ କୌଣସି ଜମି ବିକ୍ରି କରିବାକୁ ଦେବୁନି। ଆଉ ଠିକ୍ ସେତିକି ବେଳେ ସେ ଲୋକଟି ଗୋଟେ ବଡ଼ ବ୍ୟାଗ୍ ଖୋଲିଲା ଆଉ ସେ ବ୍ୟାଗ୍ ଭିତରୁ ବିଡ଼ା ବିଡ଼ା ଟଙ୍କା ବାହାର କରି ଆଉ କିଛି କାଗଜପତ୍ର ବାହାର କରି ସେ ମାଆକୁ ଦେଲା। ସେ ମା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଚାହିଁଲେ। ଲୋକଟି କହିଲା, ଆଜ୍ଞା, ଆପଣଙ୍କର ସ୍ୱାମୀ ମୋର ପିଲାଦିନର ବନ୍ଧୁ ଥିଲେ। ଯେତେବେଳେ ସେ ରୋଗାଗ୍ରସ୍ତରେ ପଡ଼ିଥିଲେ, ସେତେବେଳେ ଥରେ ସେ ମୋ ପାଖକୁ ଆସିଥିଲେ ଆଉ ଆସିକି ମୋତେ ଏ ଟଙ୍କା ଆଉ ଏ କାଗଜପତ୍ର ସବୁ ଦେଇଥିଲେ। କହିଲେ, ମୁଁ ଆଉ ଅଳ୍ପ ଦିନ ବଞ୍ଚିବି। ମୁଁ ମଲା ପରେ ତୁ ଯାଇକି ମୋ ପୁଅମାନଙ୍କର ପରୀକ୍ଷା ନେବୁ। ଦେଖିବୁ, ସେମାନେ ଯଦି ମୋ ସମ୍ମାନ ଆଗରେ ଏ ସମ୍ପତ୍ତିକୁ ତୁଚ୍ଛ ବୋଲି ଭାବିବେ, ତାହେଲେ ଏ ଟଙ୍କା ଆଉ ଏ କାଗଜପତ୍ର ସବୁ ତାଙ୍କୁ ଦେଇଦେବୁ। ଆଉ ଯଦି ସେମାନେ ଟଙ୍କା ସାମ୍ନାରେ ମୋ ସମ୍ମାନକୁ କିଛି ବୋଲି ନ ଭାବିବେ, ତାହେଲେ ଏ ଟଙ୍କା ସବୁ ମୋ ସ୍ତ୍ରୀ ଆଉ କାଗଜପତ୍ର ବି ସବୁ ମୋ ସ୍ତ୍ରୀକୁ ଦେଇଦେବୁ। ଆଉ ଯେତିକି ମୋର ସମ୍ପତ୍ତି ଅଛି, ମୋ ଘର ବାଡ଼ିରୁ ସବୁଥିରୁ ମୋ ପୁଅମାନଙ୍କୁ ବେଦଖଲ କରିଦେବୁ। ଆଉ ସିଏ ସେମିତି ହିଁ କଲେ। ଏବେ ଆପଣମାନେ କୁହନ୍ତୁ, ସେ ଠିକ୍ କଲେ ନା ଭୁଲ କଲେ?